ଏଠି କ'ଣ କରୁଛ? ଖରା ଖାଉଛ? ଭାନୁ ଥଣ୍ଡାରେ ଟିକେ ଖରା ବି ଚାଲେ ଚାଲେ, ତୁ ଏମିତି ହାତ କଟା ବାଲା ପିନ୍ଧିକିରି ଏଠି ନାଟକ କରନା, ଚାଲେ ହିରୋ ପଣିଆ ପରେ ଦେଖିବୁ ସଲମାନ ଖାନ ହେଉଛୁ, ଚାଲେ ମାନେ ଆଜିବା, ଆସେ ଆସେ ଆଜିବା, ଜଲ୍ଦି ଆ ମାନେ, ଚାଲ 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 ରିଶୁ, ଚାଲ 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 ମିସ୍ ଆସିବେ ଏମିତିକା, ନାଇଁ ନାଇଁ ଚାଲ ଚାଲ ଘରକୁ ଚାଲ, ନାଇଁ ଭାନି, ଏ ଭାନି ଭାନି ସିଆଡ଼େ ଅଛି, ମାନେ କଣ ଠାକୁର ଘରେ? ଏଇଠି ଯା, ଚାଲ ତୁ ଏଠି ମମିକି ହଇରାଣ କରୁଛୁ, ତ ନ ବାନ୍ଧିଲେ ସେ ଦିନ ବେଳା ହଇରାଣ ବଡ଼ କରୁଛୁ, ଆ ସାଙ୍ଗରେ ତା ସାଙ୍ଗରେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳଉଛି, ଏଇ ଚାଲ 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 ଆଜିବା, ଚାଲ ଦେ ତ ହାତ ଦେ ହାତ ଦେ ଦେ ହାତ ଦେ ଯିବା, ଧରା ହେଇକି ଯିବା, ଚାଲ ଧ ତାକୁ ଆଣୁଛୁ, ଏମ୍ ଧରିକି ନେଇକି ଗଲୁ, ହଁ ହଁ ବିରି ଆଣିଲି, ସାବୁନ ନାହିଁ, ଚାଲ ଆଣୁଛୁ, କଣ କରୁଛୁ? ଜିରା ଧନିଆ କଣ ଅଛି ନ ଅଛି ମତେ କହିବୁ, ସୋରିଷ ଅଛି ବା, ଆଗେ ଚିଠା କରିଦବ ତାପରେ ମୁଁ ଯିବି ରିଲିଆନ୍ସରୁ ନେଇ ଆସିବି, ହେଲା। ଆଜି କଣ ଚାଲିଛି ରୋଷେଇ, ଆଜି କଣ ହବ ଆଇଟମ? ଗୋଟେ ସୋରିଷ ମସଲା ଦେଇକିରି ସବୁ ପରିବା ମୂଳା ସାରୁ ଆଳୁ ଦେଶୀ ଆଳୁ ବାଇଗଣ କୋବି ସବୁ ପକେଇକିରି ଗୋଟେ ବଢିଆ କିରି ତରକାରୀ କରିବା, ଯୋଉ ସୋରିଷ ମସଲା ଦିଆ ହେଇକି ହୁଏ ମିକ୍ସ ଭେଜ ଭଳେ ନା କଣ, ମିକ୍ସ ତରକାରୀ ଭଳେ, ଆଉ ଗୋଟେ କରିବି ବିନ ଆଳୁ ପିଆଜ ସଣ୍ଢା ତାକୁ ଭାଜିବି, ତୁ ଶୁଣ ଯାହା ଦରକାର ମତେ ଆଗେ ଚିଠା କରିଦେବ, ତାପରେ ମୁଁ ଲିନୁ ସାଙ୍ଗରେ ଯିବି, ଆଜି ତାପରେ, ହଁ ବାପା କହ, ଦୁଷ୍ଟ ହବନି ଭାନିର ତୋର ଛାତ ଉପରେ ଯାଇକି ଆସିବ, ମାନେ କି ହଉ ଯା ଆସି ଯିବ, ଟିକେ ସୁସୁ କରିଦବ, ଯା ଭାନି ଯା ଛାତ ଉପରକୁ, ଏପଟେ ଏପଟେ ଯା ଏପଟେ, ତୁ ଚପଲ ପିନ୍ଧିଛୁ? ଆଉ ବାହାର ଚପଲ, ହଉ ଯା ନେଇକି ଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଭାବିଲି ଲୁଗାପଟା ଛୁଆଙ୍କର ଯେଉଁ ଅଛି ତାକୁ ସବୁ ଭାଙ୍ଗିବି, କାହିଁକି ନା ବହୁତ ଦିନ ହେଲାଣି, ଆଉ ତାପରେ ଆମେ ଆଡ଼େ ସାଡ଼େ ସବୁ ବୁଲିବାକୁ ପଳାଉଛୁ, ଆଉ ବୁଲିବା ସାଙ୍ଗରେ ଛୁଆମାନେ ଯେତେବେଳେ ଯାହା ପାଉଛନ୍ତି ଏଠୁ ଘୋଷାରି ନେଉଛନ୍ତି, ଲୁଗାପଟା ପୁରା ଅସନା ହେଇଗଲାଣି। ମୁଁ ଆକୁ ଆଜି ଛୁଆଙ୍କର ସବୁ ଗଞ୍ଜି ଆଉ ପ୍ୟାଣ୍ଟ ସବୁ ଅଲଗା କରିବି, ସେଟ୍ କରିକି ରଖିବି, ସବୁ ଏଇ ଯାତ୍ରା ହେଇଯାଇଛି, ଯେତିକି ପାରିବି କରିବି, ସବୁ ତ ଏକା ସାଙ୍ଗରେ କରିହବନି, ଦେଖୁଛି ଯାହା ଯେତିକି ପାରିବି କରିନେବି, ଆଗେ ଗଞ୍ଜି ଗୁଡ଼ାକ ଅଲଗା କରିନେବା, ତାପରେ ପ୍ୟାଣ୍ଟସ ସବୁ ଖେଳେଇ ଦେଇଛନ୍ତି ପୁରା, କିଛି ବାକି ରଖିନାହାନ୍ତି, ଯାହା ପାଇଛନ୍ତି ପୁରା ମାନେ କୋଚା ମୋଚା କରିକି ପକେଇଛନ୍ତି, ଯାହା ପିନ୍ଧିବେ ପିନ୍ଧିବେ ଆଉ ଯାହା ନ ପିନ୍ଧିବେ ବି ତାକୁ ମାନେ ବାହାର କରିକି ଫୋପାଡ଼ି ଦେଇ ଗଲେ ଗଲା, ଆଉ ମାମା ତ ଅଛି କରିବ, ଡେଉଛୁ କଣ? ଏରା ସବୁ ଅସନା କିଏ କରିଛି? ରିଶୁନ ନା, ତୁ ନା ତା ଦେହରେ ମୁଁ ସବୁ ଯାକ ପଚାରିବି ଏବେ ଚାଲ।
ଯେ କାଇଁ ପଡ଼ିବ ପଡ଼ିଯିବ ହୋଇତ କରୁନୁ ବସିକିରି ଏଇଠି ଅସ୍ତନା କହନା ମୁଁ ଏଇଠି ସଜାଡ଼ୁଛି କଣ ବଡି ପକେଇଲୁ ସେପଟେ ହେଇସାରିଲାଣି ତ ଭଲ ବାସ୍ନା ହଉଛି ତୁ କରସାରେ ମୁଁ ଲାଷ୍ଟକୁ ବିନ ଆଳୁ ଭଜା ଗରମ ଗରମ ଭାଜିବା ଖାଉଛୁ ଭଲ ହେଇଛି ସବୁ ପୁଣି ଝାଡ଼ା ହଉଛୁ ପତଳା ଝାଡ଼ା ଔଷଧ ଖାଇବ ଆଉ କଣ ଭାତ ଖାଉନି ଆଉ ପନିର ରୁଟି ନା ଏବେ ଯୋଉ ଦୁଇ ଚାରି ଦିନ ବାହାରେ ସବୁ ଖାଇଲୁ ସେଇ ସକାଶେ ହେଇଥିବ ଶୁଣ ତୁ ମତେ ଡାକିଦେ ତୁ ଡାକିଦେ ମୋର ଟାଇମ ହେଇଗଲାଣି ମୁଁ ଯିବି ଯାଇ ନେଇ ଆସିଲି ହଁ ମୁଁ ଲେଖି ଦଉଛି ର କଣ ଆସିବ ହରଡ଼ ଡାଲି ହରଡ଼ ଡାଲି ଦୁଇ କିଲେ ଜିରା ସୋରିଷ ସୋରିଷ ଥିଲା ବା ଲେଖା ହେଇଛୁ ହାର୍ପିକ ଲେଖିଥିଲି ର ଆଉ ଭ୍ୟାନିଶ ଚକୋସ ତ ଖାଉନ ଚକୋସ ଚକୋସ କଣ ମଟର କେତେ ଆଣି ମଟର କିଲେ ଚକୋସ ଖାଇ ଚକୋସ ଖାଉନ ତମେ ନା ଇଏ ଖାଉଛି ନା ସିଏ ଖାଉଛି ତତେ ଦେଖି ସେ ପାଗଳ ହେଇଯାଏ କେତେ ଜ୍ୟାକେଟ ପିନ୍ଧିକି ପଳେଇ ଆସିଛୁ କାଲି ପରଦିନ ଦୁଇ ଦିନ ଖଣ୍ଡେ ହବ ହଁ ପ୍ରବଳ ଶୀତ ପଡିଛି ଆଜି କେତେ ଅଛି ବସେଇ ଉଠେଇ ଦ ରେଡି ଚାଲ ଆଗେ ହେଲମେଟ ପିନ୍ଧି ଆଜି ପୁରା ଶୀତର ଲହରୀ ଚାଲିଛି ଏବେ ଶୀତର ଲହରୀ ଚାଲିଛି ଏବେ କାନ ପଟେ ପବନ ବାଜିବ ନାଇ ଭାରି ଥଣ୍ଡା ପବନ ପଡୁଛି ଜ୍ୟାକେଟ ଚାଲ ଚାଲ ଜଲ୍ଦି ରେଡି କାଇଁ ପିନ୍ଧଉନୁ ଏକାଥରେ ତଳେ ପିନ୍ଧିବୁ ତଳେ ଥଣ୍ଡା ପବନ ଆଇଲା ମୁଁ ତ କାଇଁ ଆଇଲା ଦେଖିନି ଗାଡି କାଢିବୁ ଗ୍ୟାରେଜ ଚାବି ନେ ଚାବି ନେ ବ୍ୟାଗ ଆଣେ ଲିଷ୍ଟ ବନା ସହିଲ ମୋ ଗେଲି ଗଲା ମୋ ପାଇଁ ଖାଲି ଡାର୍କ ଚକୋଲେଟ୍ ଆଣିବୁ ଆଉ କିଛି ଆଣିବୁନି ଛୁଆଙ୍କର ହଁ ଖାଇବୁ ନା ନବୁ ଖାଇବୁ ନା ନବୁ ଅଛି ତ ଆଉ ଥାଉ ଶୀତ ଦିନରେ ବାଦାମ
ଗରମ ଗରମ ବାଦାମ ଓ ଭଜା ହେଇଥିବ ଖାଇବ ଛଡ଼େ ତା ଦେହରେ ଯୋଉ କଳା ଲୁଣ ମିଶେଇକି ଦିଅନ୍ତିନି କଳା ଲୁଣ ରାଗ ଟିକେ ମିଶେଇକି ଦିଅନ୍ତିନି ଗୋଟେ ପୁଡ଼ିଆରେ ତାକୁ ଲଗାଇ ବାଦାମ ଖାଇବାର ମଜା ଚଟପଟ ଅଧା ବାଟରେ ତେଲ ସରିଗଲା ଆମର ଏଇନା ବ୍ୟାଣ୍ଡ ବାଜୁଛି ଆମେ ଏଇନା ତେଲ ଟାଙ୍କିକି ଯାଉଛୁ ତେଲ ଟାଙ୍କିରେ ତେଲ ପକେଇବୁ ଆଉ ଫୁଏଲ ଖତ ଆମେ ଏଇନା ତେଲ ଟାଙ୍କିରେ ପକେଇବାକୁ ଯାଉଛୁ ସେ ଜାଣିନି ଯେ ମୁଁ ବ୍ଲକ୍ କରୁଛି ବୋଲି ସେ ଦେଖ କି ହସୁଛି ମୋତେ କହୁଛି ବାଡ଼େଇ ପକେଇବ ଦେଖନ୍ତୁ ଆମର ବଡ଼ଟା ମଝିରେ ଫୁଏଲ ସରିଯାଇଛି ଆମେ ଯାଉଛୁ ତେଲ ଟାଙ୍କିରେ ତେଲ ପକେଇବାକୁ ଅଳ୍ପ ବାଟ ଭଗବାନ ଦ୍ୱାରା କେମିତି କ'ଣ ଅଳ୍ପ ବାଟରେ କ'ଣ ସରିଯାଇଛି ପିଲି ଚାଲ ଚାଲ ଗୋଟେ ପଡ଼ିଦେବି ଚାଲ ତେଲ ଧାପେ ଥିଲା ଆଉ ସରିଗଲା ଆଉ କ'ଣ ହଁ ଟାଙ୍କିବା ଏଇଠି ଚାଲ ଡାହାଣ ପଟେ ତୁ କ୍ରସ୍ ହେଇଯା ରୋଡ୍ କ୍ରସ୍ କର ହଁ ହଉ ହଉ ଚାଲ ହଁ ହଁ ବଡ଼ଟା ଫିଟ୍ ହବ ତୁ ଚାଲି ଚାଲି ଚାଲିଲୁ ମାର୍କେଟ କାହିଁ ତୋଲେ ଗାଡ଼ି ନେଇକି ଆସୁଥିଲୁ ମ୍ୟାଡ଼ାମ ମୋର ବ୍ଲଗିଂ କରିଥିଲେ ନା ନିଜେ ଏବେକା ତେଲି ରାସ୍ତା କ୍ରସ୍ କରନ୍ତୁ ଯାଆନ୍ତୁ ଯାଆନ୍ତୁ ତେଲ ଟାଙ୍କିଟା ଏଇଠି ମ୍ୟାଡ଼ାମ ଏବେ ଯାଉଛନ୍ତି ହଁ ଚାଲନ୍ତୁ ହଁ ଗାଡ଼ି ଆସୁଛି ମୁଁ ଦେଖିଛି ତୁ ଖୁସି ହେଇ ଚାଲ ଟଙ୍କାରେ ତେଲ ପକେଇ ଦେ ପୁଣି କିଏ ନହେଲେ ପେଲିବ ଆସିକି ଆମେ ପହଞ୍ଚି ଯାଇଛୁ ରିଲିଆନ୍ସ ଫ୍ରେଶରେ ତ ଅଧା ବାଟରେ ତ କ'ଣ ଅବସ୍ଥା ହେଲା ଆପଣମାନେ ଦେଖିଛନ୍ତି ଅଣ୍ଟା ପୁରା ଦରଜ ହେଇଯାଇଛି ଗାଡ଼ିକୁ ଧରିକି ଠେଲି ଠେଲିକି ଆଣିକି ଏଠି ଠିଆ କରିଦେଇଛୁ ଅବିକା ତେଲ ତ ପକେଇ ସାରିଲୁ ଗାଡ଼ି ଚଲେଇକି ଆସିଲୁ ଆପଣମାନେ ଦୟାକରି ଆସିଲା ବେଳେ ଚେକ୍ କରି ଆମେ ଚେକ୍ କରିଥିଲୁ କିନ୍ତୁ ମୋ ଗାଡ଼ିରେ ଆକ୍ଚୁଆଲି ହାଲକା ପୁଟ ତେଲ ଥିଲା ବୋଲି ଭାବିଲି ତେଲ ଡାଲି ପଳେଇଯିବ କିନ୍ତୁ ତେଲ ଟାଙ୍କି ପର୍ଯ୍ୟନ୍ତ ଗଲାନି ଅଧାରୁ ଧୋକା ଦେଇଥିଲା ଗାଡ଼ିଟା ଆଉ ଘରେ ଧରିକି ଆମେ ଯାଉଛୁ ରିଲିଆନ୍ସ ଟିକେ ସଉଦା ପତ୍ର କିଣିକି ଘରକୁ ଫେରିକି ଫେରିବୁ ଆଉ ପେଟରେ ପଶିବ ହେଲା ମୁକ୍ତି ମିଳିଗଲା ହୋ ଚାଲ ଚାଲ ହେଲମେଟ ପିନ୍ଧି ଚାଲ ପେପର କଟିଂ ନବା ହେଲା କଟର ଆଉ ହେଲମେଟ ହାମଲେଟ ପିନ୍ଧ ହାମଲେଟ ପିନ୍ଧିକି ଆମେ ଯିବା ଏବେ ଅଣ୍ଡା ଖୋଜିବାକୁ ଦେଶୀ ଅଣ୍ଡା ପଚାରିଲେ କ'ଣ ପଇସା ପଡ଼ୁଛି ତ କ'ଣ ପଚାରି ପଚାରି ଯିବା ହଁ ମୋ ବାଟ ପଚାରି ପଚାରି ପଳାଉଛନ୍ତି ଲୋକ କୁଆଡ଼େ ଆମେ ପଚାରି ପଚାରି ଯିବାନି ଅଣ୍ଡା ଦେଖିବାନି ଦେଶୀ ଅଣ୍ଡା ଆମର ଜିନିଷ ଆସୁଛି ସେ ରଖିଦେବେ ମୁଁ ଧରିକି ବସି ପଡ଼ିବି ଆଉ ହଁ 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 ଫ୍ରେଣ୍ଡସ୍ ଆମେ ଏଠୁ ଦେଶୀ ଅଣ୍ଡା ପାଇଁ ବୁଝିବାକୁ ଆସିଛୁ ତାଙ୍କର ଏଠି ଦେଶୀ ଅଣ୍ଡା ରଖିଛନ୍ତି ତାଙ୍କର ଗୋଟେ କୁକୁଡ଼ା ବସିଛି ବେଶୀ ନାହିଁ ଚାରିଟା ଚାରିଟା ଦିଅନ୍ତୁ ହଁ ପଚିଯିବ ଯଦି କାଇଁ ଆଣିବୁ ଆଉ ଗୋଟେ କଥା
कहले मु जुगाड़ कर देबी अंदर तो हाँ तुम इटे आसो हाँ हाँ डेली हाँ सब तुम निजे ना तुम जीव तुम जगह देखेदेवी तुम्हें आखिरी जीवी चल अरे कि डांस तमरे आटी नाचे ना चौडी नाचो रास्ता को जावनी एई पटे साइड रे रुओ इला मने कैमरा आगे नाची के निजो वीडियो देखिया को कते इंटरेस्टेड आओ हेलो रुद्री हाय रुद्री देखा मिली गा देखन तू देसी अंडा अरे देखा से खोली देखा देख खोली बहुत कष्ट रे हम को खोजी खोजी हम मिल ये सोमवार टरे नेकि जीव आज त खाइ परबो नी आज ही खाइ परबो अरे मु थोड़ी ना खाइबी रे तो जियो खाइबो मु जियो खाइबो हां जाय रे देसी अंडा के देह पई भलो खाऊ चाडे स्टार्ट होला हमें से घर पहुंची गलु छ कौन तू छ कौन आन छी मामा तुम पई कौन आन छी तू चले मम्मी देख से आनी देसी अंडा बापा को देख लु देसी अंडा की देखिए बापा चिंती पारे देसी अंडा कि ना से गोटे जगार पता पकड़ पाक देसी बा पूरा देसी मा को कहू छी पूरा देसी अछि गोटा 20 टका गोटा 20 टका हां आ देखो केमती कोन रखियो मु भी जान नै मु गलि मम्मी के पचारियो मम्मी कहि परियो ये तो बुधवार पजंत से रखियो कि नै काली रहइबो आको फ्रिज रखियो नि ना हां से वने गला गला को फ्रिज रखियो नि बोली ये गला गला कहू छी दिन किछो दिन किछो को दिन कोन खाइबो खाइ दो किछ नै खाइ दो हला पोता पोखरी गुड़ियो पोता पोखरी कालिया पोता देसी देसी था गला बेलू अंडा कहला बेसी अंडा खोजा लीनु दीदी तते पिंधे बाट शीत लंबा अच्छी भल अच्छे बटम दे दे रेल लाइन जो हाँ थैंक यू कहदेली नु दीदी की थैंक यू रही मोड़ी दवा कौन दे मैडम होमवर्क ईवीएस दिया है ची लॉन वाइल्ड एनिमल्स एंड डोमेस्टिक एनिमल्स क्वेश्चन एंड आंसर्स है ईवीएस रो आउ एटा दिया है ची एटा लिखिबु लॉन करिबु लिखिबु हाउ मेनी मंथ्स आर देयर इन ए ईयर हैला हाउ मेनी मंथ्स आर देयर इन ए ईयर गोटे वर्ष रे केतेटा मंथ्स अछि मंथ्स माने मास केतरा अछि 12 मंथ्स हैला